ହ୍ୟାଲୋ ଫ୍ରେଣ୍ଡସ୍, 10th class ଭୌତିକ ବିଜ୍ଞାନରେ ଏହା ମୋର ପ୍ରଥମ ଭିଡ଼ିଓ। ତ ଆଜି ଆମେ 10th class ଭୌତିକ ବିଜ୍ଞାନର ପ୍ରଥମ ଅଧ୍ୟାୟ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ଉପରେ ଆଲୋଚନା କରିବା ଏବଂ ଏହା ଏହି ଅଧ୍ୟାୟର ପାର୍ଟ 1। ତ ସାଙ୍ଗମାନେ, ଆମେ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣରେ ପ୍ରଥମେ ରାସାୟନିକ ପ୍ରତିକ୍ରିୟା ଉପରେ ଆଲୋଚନା କରିବା, ପରେ ରାସାୟନିକ ସମୀକରଣରେ ମଧ୍ୟ ଆଲୋଚନା କରିବା। ତ ଡେରି ନକରି ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ କ'ଣ ରାସାୟନିକ ପ୍ରତିକ୍ରିୟା? ରାସାୟନିକ ପ୍ରତିକ୍ରିୟା ହେଉଛି ଗୋଟିଏ ପ୍ରକ୍ରିୟା, ଯେଉଁଠାରେ ପରମାଣୁମାନେ ନୂତନ ପଦାର୍ଥ ଗଠନ ପାଇଁ ସେମାନଙ୍କ ବନ୍ଧକୁ ଭାଙ୍ଗି ରିଆରେଞ୍ଜ ବା ପୁନଃ ସଜାଇଥାନ୍ତି। ଫଳସ୍ୱରୂପ ରାସାୟନିକ ପରିବର୍ତ୍ତନ ଏବଂ ଶକ୍ତି ଉତ୍ପନ୍ନ କିମ୍ବା ଶକ୍ତି ଅବଶୋଷଣ ହୁଏ। ଚାଲ ଏହାକୁ ଉଦାହରଣ ସହ ବୁଝିବା। ମନେକର କାର୍ବନ ବା କୋଇଲାକୁ ଆମେ ଅମ୍ଳଜାନର ଉପସ୍ଥିତିରେ ଜାଳିଲେ ତ ନୂତନ ପଦାର୍ଥ କାର୍ବନ ଡାଇଅକ୍ସାଇଡ୍ ବା CO2 ଉତ୍ପନ୍ନ ହେଲା ଏବଂ ଏହା ସହିତ ତାପଶକ୍ତି ଓ ଆଲୋକ ଶକ୍ତି ମଧ୍ୟ ଉତ୍ପନ୍ନ ହେଲା। କିନ୍ତୁ ଏଠାରେ କାର୍ବନ ବା କୋଇଲା କୁଆଡ଼େ ଅନ୍ତର୍ଧାନ ହୋଇ CO2 ସୃଷ୍ଟି ହୋଇନାହିଁ। ଏଠାରେ କାର୍ବନର ଗୋଟିଏ ଅଣୁ ଅକ୍ସିଜେନର ଦୁଇଟି ଅଣୁ ସହ ନୂତନ ବନ୍ଧ ଗଠନ କରି CO2 ବା କାର୍ବନ ଡାଇଅକ୍ସାଇଡ୍ରେ ରୂପାନ୍ତରିତ ହୋଇଛି। ଏହିପରି ଭାବେ ଆମ ଚତୁଃପାର୍ଶ୍ୱରେ ଅନେକ ରାସାୟନିକ ପ୍ରତିକ୍ରିୟା ଘଟିଥାଏ, ଯେପରି ଲୁହାରେ କଳଙ୍କି ଲାଗିବା, ଖାଦ୍ୟ ହଜମ ହେବା ଏବଂ ଆଲୋକଶ୍ଳେଷଣ ପ୍ରକ୍ରିୟା ମଧ୍ୟ ଏକ ରାସାୟନିକ ପ୍ରତିକ୍ରିୟା। ଆଜି ଭିଡ଼ିଓକୁ ଏତିକିରେ ସମାପ୍ତ କରୁଛି। ନେକ୍ସଟ ପାର୍ଟରେ ରାସାୟନିକ ସମୀକରଣ ଉପରେ ଆଲୋଚନା କରିବା, ତାପରେ ଯାଇ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ଉପରେ ଆଲୋଚନା କରିବା। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନିଅନ୍ତୁ।